ମନଇଚ୍ଛା କାରବାର କରୁଛନ୍ତି। ଦେଖନ୍ତୁ ମିଡ଼ିଆ ବାଲାଙ୍କ ସାଙ୍ଗରେ ସେମାନେ କେମିତି ବ୍ୟବହାର କରୁଛନ୍ତି। ଦେଖନ୍ତୁ କେଉଁଠି ମହିଳା ଗଦା ହେଉଛି, ସେଟା ମେୟରଙ୍କ ଘର ଆଗରେ କମିଶନରଙ୍କ ଘର ଆଗରେ ଗଦା ହେବ କି ଦଶନ। ଆପଣ କେସ୍ ଦିଅନ୍ତୁ ହ୍ୟାଲୋ ଆଜ୍ଞା। ଏଠି BMC ଫାଇନ୍ କରିବାକୁ ଆସିଲେ, କୌଣସି ଜିନିଷ ନାହିଁ, ଯିଏ ଭୁଲ କରିଛି ଆମେ ହଉ ବା ଯିଏ ବି ହଉ ସେଥିରେ କିଛି ଅସୁବିଧା ନାହିଁ, ସେଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେତେବେଳେ ଫାଇନ୍ କଲେକ୍ସନ୍ କରିବାକୁ ଆସୁଛନ୍ତି, ସେ ତ ଦେଖେଇବେ ନା କ'ଣ କେଉଁ ଜିନିଷ ପାଇଁ କ'ଣ ଫାଇନ୍। ହେଲମେଟ୍ ନ ପିନ୍ଧିଲେ ଯେମିତି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କରିଛି, ହେଲମେଟ୍ ନ ପିନ୍ଧିଲେ 3 ଫାଇନ୍, ଗାଡ଼ିରେ 3 ଜଣ ଗଲେ 3 ଫାଇନ୍, ତା'ମାନେ ସେଥିରୁ ଫାଇନ୍ ଦେଖିବେ। ଆମେ ଫାଇନ୍ ମାଗିବାରୁ ସେ ଦୁନିଆ ଏଠି ପାର୍ଟିନ କଲେ, ଏଠି କଂଗ୍ରେସ ଗାଡ଼ି ଲାଗିଛି, ଏଇଟା କଂଗ୍ରେସ ଲୋକଙ୍କର ଘର, ସେ ତାଙ୍କ ଭିତରେ ଦୁନିଆ ଯୁକ୍ତର୍କ। ମୋ ପଏଣ୍ଟ ହେଲା, ଯଦି ବର୍ତ୍ତମାନ ଦେଖନ୍ତୁ ଜଣେ ମିଡ଼ିଆ ବାଲାଙ୍କ ସାରେ ସେ କେଉଁଭଳିଆ ବ୍ୟବହାର କରୁଛନ୍ତି ଆପଣ ଦେଖନ୍ତୁ, ବୁଝୁଛନ୍ତି। ଜିନିଷ ହେଉଛି ଆମର କହିବା କଥା, ଯାହା ଫାଇନ୍ ଆପଣ ନିଅନ୍ତୁ, କିନ୍ତୁ କେଉଁ ଫାଇନ୍ ପାଇଁ କ'ଣ ଦରକାର ତାର ତ ଦେଖେଇବେ ନା ନାହିଁ। କହିଥାନ୍ତା ଆପଣ ଆମଠୁ ଯଦି ପାଠଶାଠ ପଢ଼ିବା ଲୋକଙ୍କଠୁ ଯଦି ଆପଣ ମନଇଚ୍ଛା ଫାଇନ୍ ନେଉଛନ୍ତି, ତାହେଲେ ମୂର୍ଖ ଲୋକଙ୍କଠୁ କ'ଣ କରୁଥିବେ? ପ୍ରାଇଭେଟ୍ ଗାଡ଼ିରେ ଆସିଛନ୍ତି, ମନଇଚ୍ଛା କାରବାର କରୁଛନ୍ତି। ଦେଖନ୍ତୁ ମିଡ଼ିଆ ବାଲାଙ୍କ ସାଙ୍ଗରେ ସେମାନେ କେମିତି ବ୍ୟବହାର କରୁଛନ୍ତି ଦେଖନ୍ତୁ। ସେ ଜିନିଷ ସେ ମେୟର କହିପାରିବେ ନା, ମେୟର କହିପାରିବେ ନା? ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ, ଆମେ ଆପଣଙ୍କୁ ଡାକି ପଦକ୍ଷେପ ନେବୁ। ଯେଉଁଠି ମହିଳା ଗଦା ହେଉଛି, ସେଟା ମେୟରଙ୍କ ଘର ଆଗରେ କମିଶନରଙ୍କ ଘର ଆଗରେ ଗଦା ହେବ। କେତେ ମହିଳା ସଫା କରୁଛନ୍ତି?